କଟକଣା ପୁଣି ଏମିତି ସେମିତି ନୁହେଁ। ବଡଦାଣ୍ଡର ଶ୍ରୀନଗର ସମ୍ମୁଖସ୍ଥ ରଥଖଳାରେ ଲାଗିଛି କଡ଼ା କଟକଣା। କଟକଣା ଅଛି କି ନାହିଁ ଯଦିଓ ଜଣା ନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ତ ତାହା ହିଁ ପ୍ରଚାର କରାଯାଉଛି। କରୋନା ସମୟରେ ଭୂତାଣୁ ବ୍ୟାପିବାର ଭୟରେ କଟକଣା ରହିଥିବା ବେଳେ କେହି ଦୁର୍ବୃତ୍ତ ରଥ କାଠରେ ନିଆଁ ଲଗାଇଦେଲେ ରଥ ନିର୍ମାଣରେ ବ୍ୟାଘାତ ଜନ୍ମିବାର ମଧ୍ୟ ଆଶଙ୍କା ରହିଛି। ବୁଧବାର ଦିନ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଭକ୍ତ ଜୟସିନ୍ନା। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ଫେରିବା ବେଳେ ସେ ରଥଖଳା ଭିତରକୁ ପଶି ଆସିଥିଲେ। ସେତେବେଳେ ତୁମ୍ବ ପାଇଁ କାଠ ଚିରଟରେ ବ୍ୟସ୍ତ ଥିଲେ କରତି ସେବକମାନେ। ଏହା ଦେଖି ଜୟ ନିଜେ କାଠ ଚିରିବା ନିମନ୍ତେ କରତିଆ ମାନଙ୍କୁ ଅନୁରୋଧ କରିଥିଲେ। ଅନୁମତି ମିଳିବାରେ ସେ ସେହି ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା ଅବସ୍ଥାରେ ରଥ କାଠକୁ ଚିରଟ କରିଥିଲେ ଓ କିଛି ସମୟ ପରେ ଅନ୍ୟ କିଛି କରତି ତାଙ୍କୁ ବାରଣ କରିବାରେ ସେ କାଠକୁ ମୁଣ୍ଡିଆ ମାରି ସେଠାରୁ ଉଠିଥିଲେ। ରଥ କାଠ ଚିରିଥିବା ଭଳି ସେବା କରିବାର ସୁଯୋଗ ପାଇ ଜୟ ନିଜକୁ କୃତ୍ୟକୃତ୍ୟ ମଣିଥିବା ପ୍ରକାଶ କରିଛନ୍ତି। ତେବେ ପରମ୍ପରା ଓ ସୁରକ୍ଷା ଉଭୟ ପ୍ରତି ଉପହାସ ସୃଷ୍ଟି କରିଥିବା ଏହି ପ୍ରସଙ୍ଗ ଏବେ ତଥାବିଜ୍ଞ ମହଲରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଅଚ୍ଛା ଲାଗା ଆପକୁ? ହଁ ବହୁତ ଅଚ୍ଛା ଲାଗେ। ଥ୍ୟାଙ୍କ ୟୁ।